ନିଜ ବାପାକୁ ସ୍ତ୍ରୀ କଥାରେ ପଡ଼ି ଅତ୍ୟାଚାର କରିଛି ପୁଅ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଫାଣ୍ଡିରେ। ଅଭିଯୋଗ ଅନୁସାରେ ବଡ଼ାସ ପଞ୍ଚାୟତ ଡାହାଳିଆ ଗ୍ରାମର ମନ୍ମୋଦ ଦାସଙ୍କ ବଡ଼ ପୁଅ ଯୁଗଳ କିଶୋର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିଠାରେ ଶିକ୍ଷକ ଚାକିରି କରୁଛନ୍ତି। ବୃଦ୍ଧ ମନ୍ମୋଦ ଅନ୍ୟ ଦୁଇ ପୁତ୍ରଙ୍କ ସହିତ ଗାଁରେ ରହିଛନ୍ତି। ଏପଟେ ବଡ଼ ପୁଅ ଚାକିରି କଲାପରେ ନିଜ ପରିବାରକୁ ଅଣଦେଖା କରିଛନ୍ତି। ଏବେ ବଡ଼ ପୁଅ ଯୁଗଳ କିଶୋର ଘର ଡିଅରେ ଏକ ନୂଆ ଘର ତିଆରି କରୁଛନ୍ତି। ଘର ଡିଅ ଭାଗ ବଣ୍ଟା କରି ଘର ତିଆରି କରିବାକୁ କହିଥିଲେ ବାପା ମନ୍ମୋଦ। ବାପାଙ୍କ କଥାକୁ ଅଣଦେଖା କରୁଛନ୍ତି ପୁଅ। ପାରିବାରିକ କଥା କଟାକଟି ହେବା ପରେ ଯୁଗଳ ଏବଂ ତାଙ୍କ ସାନ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ବୃଦ୍ଧ ବାପା ଏହି ଘଟଣାକୁ ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ବଡ଼ ପୁଅ ଯୁଗଳଙ୍କ ପତ୍ନୀ ତାଙ୍କୁ ଠେଲି ଦେବା ସହ ତାଙ୍କ ହାତକୁ କାମୁଡ଼ି ଦେଇଥିଲେ। ଆହତ ମନ୍ମୋଦଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏନେଇ ବଡ଼ ପୁଅ ଓ ବୋହୂଙ୍କ ନାମରେ ବାପା ମନ୍ମୋଦ ଦାସ ଜାମୁକୁଣ୍ଡା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୁଗଳଙ୍କ ପତ୍ନୀ ତୁଳସୀ ଦାସ ବାଲିଆପାଳ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୋର ସେ ବଡ଼ ପୁଅ ମାଷ୍ଟର ଆଉ ତା ନାଁରେ ସାତ ଗୁଣ ଜାଗା ମୁଁ କରିଦେଇଥିଲି। ସେଇ ଜାଗାକୁ ବ୍ୟସ୍ତି କରିକି ଆଜି ସିଏ ଆସିକି ମୋତେ ମାରିପିଟ କରି ମୁଁ ସେ ଜାଗାରେ ତୁ ରହୁଛୁ ଆଉ ଭାଇମାନଙ୍କୁ ଦେ ରହିବା ପାଇଁ, ସେ କାହାକୁ ଦେବନି କହିଲା। ମୁଁ ଦେବି ନାହିଁ ସେ ଜାଗା, ଏବଂ ସେଇଠୁ ମୋତେ ଧରିକି ତା ସ୍ତ୍ରୀ କାମୁଡ଼ି ଦେଇଛି ଆଉ ସିଏ ବି ମୋତେ ପିଟାମରା କଲା। ସାର୍, ଆଜି ମୋ ଘର କାମ ହେଉଥିଲା, ଟ୍ରାକ୍ଟର ଯାଉଥିଲା, ଟ୍ରାକ୍ଟର ବନ୍ଦ କଲେ। ମୁଁ ପଚାରିବାକୁ ମୋ ସାନ ଭାଇ ହେଉଛି ବହୁତ ମାନେ ଝଗଡ଼ା ମାଇଣ୍ଡରେ ଆସିଲା। ଆସି କହିଲା ତୋତେ ମୁଁ ରାସ୍ତା ଛାଡ଼ିବିନି, ଆଉ ଆସିକି ଗୋଟେ ଟେଷ୍ଟର ଆଣିକି କହିଲା କହିଲା ତୋତେ ମୁଁ ଆଜି ହାଣିଦେମି। ଟେଷ୍ଟର ଘିଣିଲା ମାରିବା ପାଇଁ ଇଏ କଲା, କହିଲା ତୋ ପୁଅର ଗୋଟେ ଆଖି କଣା ଅଛି, ମୁଁ ତୋ ଆଖି କଣା କରିଦେବି। ଆଉ ଟେଷ୍ଟର ମାରି ଦେଉଥିଲା ଆଖି ସିଧାର, ଏଠି ବାଜିଲା ଏପଟେ ଆଉ ମୋତେ ବି ପିଟିଛି, ପ୍ଲସ୍ ମୋ ମିସେସ୍କୁ ବି ସେ ପିଟିଛି। ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।